हाय ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥିବେ ସମସ୍ତେ। ତ କଲେଜକୁ ଯାଉଥିଲି, ତ କଲେଜ ଜଲ୍ଦି ଜଲ୍ଦି ମୋତେ ନେଇ ଛାଡ଼ିଦେଲେ କାରଣ ଆମ ଡ୍ୟୁଟି ଲେଟ୍ ହେଉଥିଲା। ତ ଗଲାବେଳକୁ ମୋ ସାଙ୍ଗମାନେ କେହି ବି ଆସିନାହାନ୍ତି। ତ ଆସିଲା ପରେ ମୁଁ କ୍ଲାସ୍ ରୁମ୍କୁ ଗଲି ହେରି, କ୍ଲାସ୍ ସରିଗଲା। ତ ଆସିଲି ହେରି ଟିକେ ବସିଥିଲି, ବସିଲା ପରେ ଘରକୁ ଆସିଲି। ତ ଆସିଲା ବେଳେ ଭିୟୁ ବହୁତ ହିଁ ଭଲ ଆସୁଥିଲା, ନା ନଈ ବନ୍ଧଟା ନା ଭିୟୁ ବହୁତ ହିଁ ଭଲ ଆସୁଥିବ। ଆସିଲା ପରେ ଟିକେ ପାମ୍ପଡ଼ କିଣି ଦେଇଥିଲି, ତ ପାମ୍ପଡ଼ ଖାଇ ଆସିଥିଲୁ, ବହୁତ ହିଁ ଭଲ ଲାଗୁଥିଲା। ଆଉ ହଜବେଣ୍ଡ କହୁଥିଲେ ବହୁତ ହିଁ ଭଲ ଲାଗୁଛି, ନେ ଖା ତୁ, ମୁଁ ଆଉ ଖାଇବିନି, ତୁ ନେ ଖାଇଦେ। ତ ଖାଇ ମୁଁ ଯାଉଥିଲି, ମୁଁ କେମିତି ଖାଉଛି, କେହି ବି ହସିବେନି ମୁଁ ଯେମିତି ଖାଉଛି। ତ ଖାଇସାରିଲା ପରେ ବାଟରେ ଯାଉଥିଲି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଗଲା ପରେ ମୁଁ କହିଲି ମୁଁ ଟିକେ ବାଇକ୍ ଚଲେଇବି। ସିଏ କହିଲେ ହଁ ନେ ତୁ ଟିକେ ଚଲେଇ ଦେ। ତ ରହିଲି, ଜୟ ଜଗନ୍ନାଥ।